ଓଡ଼ିଶାର ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା ଆଇସିୟୁରେ ଭର୍ତ୍ତି ହେଲେ। ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଓଡ଼ିଆ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କାଙ୍କ ବିଷୟରେ କିଛି ଅଜଣା ତଥ୍ୟ ଜଣାଇବି। ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ସମୟରେ ବଡ଼ ଖବର କି ଆଇସିୟୁରେ ଭର୍ତ୍ତି ହେଲେ ଓଡ଼ିଆ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା। ତାଙ୍କ ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଓ ସେ କ'ଣ ପାଇଁ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି, ଆଜି ସେ ବିଷୟରେ ଜାଣିବା। ସାଙ୍ଗମାନେ, ଓଲିଉଡ଼ର ଜବରଦସ୍ତ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କାଙ୍କୁ ତ ଆପଣମାନେ ସମସ୍ତେ ଜାଣିଥିବେ। ସେ ବହୁତ ସାରା ସିରିଏଲ୍ ଓ ସିନେମାରେ ଅଭିନୟ କରିସାରିଛନ୍ତି। 80 ଦଶକରୁ ସେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅଭିନୟ କରିଆସୁଛନ୍ତି। ଆପଣମାନେ ତାଙ୍କୁ ବହୁତ ଥର ସିନେମା ଓ ସିରିଏଲ୍ରେ ବାପାଙ୍କ ଚରିତ୍ରରେ ଅଭିନୟ କରୁଥିବାର ଦେଖିଥିବେ। ବର୍ତ୍ତମାନ ସମୟରେ ପ୍ରଦ୍ୟୁମ୍ନ ଲେଙ୍କା ହେ ପ୍ରଭୁ ଧାରାବାହିକରେ ଅଭିନୟ କରୁଛନ୍ତି, ଆଉ ଏହି ଧାରାବାହିକରେ ତାଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ଦେଖିବାକୁ ପାଉଥିବେ। ବର୍ତ୍ତମାନ ସମୟରେ ପ୍ରଦ୍ୟୁମ୍ନ ଲେଙ୍କା ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଓଡ଼ିଆ ଫିଲ୍ମ ଆସିବାକୁ ଯାଉଛି, ଯାହାର ନାମ ରହିଛି ବାପା ଆଇସିୟୁରେ। ଏହି ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି ଆପଣମାନଙ୍କର ପ୍ରିୟା ଯୋଡ଼ି ରାଧିକା ଓ ସକ୍ରି। ସାଙ୍ଗମାନେ, ଆପଣମାନେ ତ ନୂଆ ବହୁ ସିରିଏଲ୍ରେ ମିତାଲି ଓ ପାଲଙ୍କର ତ ଜବରଦସ୍ତ ଯୋଡ଼ି ତ ଆପଣମାନେ ଦେଖିଥିବେ। ରାଧିକା ଓ ସତୀଙ୍କ ଚରିତ୍ରରେ ତାଙ୍କୁ ଓଡ଼ିଶାର ଦର୍ଶକମାନେ ବହୁତ ସାରା ଭଲପାଇବା ଦେଇଛନ୍ତି। ଏହି ଯୋଡ଼ି ଆଗାମୀ ଦିନମାନଙ୍କରେ ଗୋଟିଏ ନୂଆ ଫିଲ୍ମ କରିବାକୁ ଯାଉଛି, ଯାହାର ନାମ ରହିଛି ବାପା ଆଇସିୟୁରେ। ତେବେ ଏହି ଫିଲ୍ମଟି ସମ୍ପୂର୍ଣ୍ଣ ଭିନ୍ନ ଧରଣର ବୋଲି କୁହାଯାଇଛି। ତେବେ ସିରିଏଲ୍ ଛାଡ଼ିବା ପରେ ସେମାନେ ଏକାଠି ହୋଇ ଓଡ଼ିଆ ଫିଲ୍ମରେ ଅଭିନୟ କରିବାକୁ ଯାଉଛନ୍ତି।